ବ୍ରହ୍ମପୁର MKCG ହସ୍ପିଟାଲରେ ଦିନକୁ ଦିନ କିଛି ଡାକ୍ତରଙ୍କ କଥା ହେଉ କିମ୍ବା ସ୍ୱାସ୍ଥ୍ୟକର୍ମୀମାନେ ଦୁର୍ବ୍ୟବହାର କରୁଛନ୍ତି ରୋଗୀ ସମ୍ପର୍କୀୟଙ୍କୁ। ରୋଗୀ ସମ୍ପର୍କୀୟ ଯେତେବେଳେ ଚିକିତ୍ସା ଅବହେଳାକୁ ନେଇକି ଅଭିଯୋଗଟି ଆଣୁଛି ସେତେବେଳେ ଦୁର୍ବ୍ୟବହାର ଶିକାର ହେବାକୁ ପଡ଼ୁଛି, ଆଉ ଯାହାକୁ ନେଇକି ଯେତେବେଳେ ସ୍ୱାସ୍ଥ୍ୟକର୍ମୀଟି ପକ୍ଷରୁ ଏତଲା ଦିଆଯାଉଛି ରୋଗୀ ସମ୍ପର୍କୀୟଙ୍କୁ ମଧ୍ୟ ପୋଲିସ ଗିରଫ କରୁଛି। ତ ଏ ଘଟଣା ଅଭିଯୋଗ ହେଉଛି ଆଉ ଏହାପରେ ମଧ୍ୟ BJP ପକ୍ଷରୁ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି BJP ଗୋଟିଏ ଟିମ୍। ଆପଣ ଦେଖୁଛନ୍ତି BJP ଟିମ୍ ଏଠି ଉପସ୍ଥିତ ଅଛନ୍ତି, ଆଗକୁ ମଧ୍ୟ ଦାବିପତ୍ର ସେମାନେ ପ୍ରଦାନ କରିବେ, ଆମେ ଆଲୋଚନା କରିବା BJP ଯେଉଁ ସଦସ୍ୟମାନେ ଅଛନ୍ତି। ଆଜ୍ଞା, ଆଜିର ମୁଖ୍ୟ ଦାବି କ'ଣ? ବ୍ରହ୍ମପୁର MKCG ଯେତେବେଳେ ଜଣେ ରୋଗୀ ଯାଉଛି, ତା'ର ସମ୍ପର୍କୀୟମାନେ ଯାଉଛନ୍ତି, ଅଭିଯୋଗ କରୁଛନ୍ତି ଚିକିତ୍ସା ଅବହେଳା, କିନ୍ତୁ ସେଇଟା ଆକ୍ରୋଶର ଶିକାର ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର MKCG ରୋଗୀଙ୍କୁ ସେବା ଦେବାରେ ବିଫଳ ହୋଇଛି। କିଛି ମୁଷ୍ଟିମେୟ କର୍ମଚାରୀ ସେ ଗୋଟେ ଅକ୍ତିଆର କରିକି ପ୍ରାଇଭେଟ ମେଡ଼ିକାଲକୁ ଯେମିତି ପଠାଇବେ ସେ ବ୍ୟବସ୍ଥା କରୁଛନ୍ତି, ତା ସହିତ ଯେଉଁ ରୋଗୀ ସମ୍ପର୍କୀୟମାନେ ଆସୁଛନ୍ତି ସେମାନେ ଯଦି ମୁହଁ ଖୋଲୁଛନ୍ତି କାହିଁକି ସେବା ମିଳୁନି, ତାକୁ ଅତ୍ୟାଚାରର ଶିକାର ହେବାକୁ ପଡ଼ୁଛି, ତାକୁ ମିଥ୍ୟା କେସ୍ର ଶିକାର ହେବାକୁ ପଡ଼ୁଛି। ଆଜି ଆମେ ସେହି ଦାବି ନେଇକି DC ଆସିଛୁ ଯେ ତୁରନ୍ତ ଏହାର ଯଦି ସମାଧାନ ନ ହେବ ତାହେଲେ ଭାରତୀୟ ଜନତା ପାର୍ଟି ଏଥିରେ ହସ୍ତକ୍ଷେପ କରିବ, ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ବାଧ୍ୟ ହେବ। କାହିଁକି ସମ୍ପର୍କୀୟ ଜଣେ ଗିରଫ ହେବ? ଆଜ୍ଞା, ଯେତେବେଳେ ଅଭିଯୋଗ କରୁଛନ୍ତି ଏତଲା ଦେଉ ଗିରଫ ହେବା, କ'ଣ ସେମାନଙ୍କର ଦାବି ନା କ'ଣ? ନାଇଁ ଦେଖନ୍ତୁ, ଏଠି ସିନିୟର ଡକ୍ଟରଙ୍କର ପ୍ରଥମ କଥା ହେଉଛି ଅନୁପସ୍ଥିତି। ଏଇମାନେ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି PG ଏବଂ ହାଉସ୍ ସର୍ଜନ୍ ମାନେ, ଏମାନଙ୍କ ପାଖରେ ସହନଶୀଳତା କମ୍ ଏବଂ ସେବା ମନୋଭାବ କମ୍, ଯାହାଦ୍ୱାରା କି ଉତ୍କ୍ଷିପ୍ତ ହୋଇ ରୋଗୀ ସମ୍ପର୍କୀୟମାନଙ୍କୁ ଧମକଚମକ ଦେଉଛନ୍ତି, ଯାହାଦ୍ୱାରା କି ପେସେଣ୍ଟମାନେ ନିରୁପାୟ ହୋଇ ବାହାର ଜିଲ୍ଲାକୁ ବା ବାହାର ରାଜ୍ୟକୁ ଯିବା ପାଇଁ ମନସ୍ଥ କରୁଛନ୍ତି। କିନ୍ତୁ ଏ କେସ୍ରୁ ନିବୃତ୍ତ ରହିବା ପାଇଁ ଦରକାର ପଡ଼ିଲେ ହସ୍ପିଟାଲ ବି ଯାଉନାହାନ୍ତି, କିନ୍ତୁ ସରକାର ଏବଂ ଡାକ୍ତରମାନଙ୍କ ଚାପରେ ଏ କେସ୍ ରେଜିଷ୍ଟ୍ରେସନ୍ ହେଉଛି, ଯାହାଦ୍ୱାରା କି ରୋଗୀମାନେ ବି ଭୟଭୀତ ହେବାକୁ ପଡ଼ୁଛି। ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ଯେହେତୁ ସରକାର ନିୟମ କରୁଛନ୍ତି ଡାକ୍ତରମାନଙ୍କ ଉପରେ କୌଣସି ଅନୁଷ୍ଠାନ ହେଲେ ସରକାରକୁ ଜେଲ୍ ହେବ। ଯଦି ଆମେ ମେଡ଼ିକାଲ ଯିବୁ, ଯଦି ଆମେ ଜେଲ୍ ଯିବୁ, ଜେଲ୍ ଖାଇବୁ, ତାହେଲେ ମେଡ଼ିକାଲ କାହିଁକି ଯିବୁ? ଗୋଟେ ସାଧାରଣ ବ୍ୟକ୍ତି ଯଦି ଯାଇକିରି ରୋଗୀଙ୍କ ସେବା କରିପାରିବନି, ଯଦି ରୋଗୀ ସେବାରେ ଆମେ ଯଦି ପଚାର ଉଚ୍ଚାର କରିବୁ ତାହେଲେ ଆମର କେସ୍ ହେବ, ଆମକୁ ବାଡ଼େଇବେ ସେ ମେଡ଼ିକାଲ ଭିତରେ, ତାହେଲେ ମେଡ଼ିକାଲ କମ୍ ବେଯିବୁ। ଯଦି ଏହାର ତଦନ୍ତ କରିବା ପାଇଁ ଆମେ ଯାହା ଯେତେବେଳେ ହେଉଛି ତା'ର ତଦନ୍ତ କରାଯାଉ, ସମ୍ପୂର୍ଣ୍ଣ ମେଡ଼ିକାଲକୁ ଭିଡ଼ିଓ କ୍ୟାମେରା ସହିତ ସଂଶ୍ଳିଷ୍ଟ କରାଯାଉ। ତତ୍ସହିତ ଲେବର ରୁମ୍ ଯେଉଁ ଅଛି, ଲେବର ରୁମ୍ରେ ଗୋଟେ ପେସେଣ୍ଟ ଗଲା ପରେ ଦିନେ ରହୁଛି କି ତିନି ଦିନ ରହୁଛି କିଏ ଜାଣିପାରୁନାହାନ୍ତି, ସେମାନେ ତାଙ୍କର ରୋଗୀ ସମ୍ପର୍କୀୟମାନେ ବାରମ୍ବାର କାକୁତି ମିନ ଦେଉଛନ୍ତି, ସେ ସମୟରେ ତାଙ୍କର ବିଷୟରେ କିଏ ଜାଣିପାରୁନାହାନ୍ତି। ତେଣୁ ଆମେ ପ୍ରଶାସନ କହୁଛୁ ଲେବର ରୁମ୍ରେ ଆଟଲିଷ୍ଟ ଯେଉଁ ରୋଗୀ ଗଲା ତା'ର ଅଧଘଣ୍ଟା ଭିତରେ ତାଙ୍କୁ କୁହନ୍ତୁ ମାଇକ୍ ଦ୍ୱାରା ଯେ ଆପଣଙ୍କ ପେସେଣ୍ଟର ଅବସ୍ଥା ଭଲ ଅଛି। ଆମେ ଜାଣୁଛୁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଲେବର ରୁମ୍ରେ ବହୁତ ଭଲ କାମ ହେଉଛି, କିନ୍ତୁ ଯେଉଁ ବ୍ୟକ୍ତିର ରୋଗୀର ଭିତରେ ଥାଉଛି ସେ କାଉଳିଆ ବେଳେ ମଧ୍ୟ ନିଶ୍ଚିତ ଭାବରେ, ଏଥିପାଇଁ ଆମେ ଦାବି କରୁଛୁ ଆମର କଥାକୁ ମାନି ନିଅନ୍ତୁ, ଆଉ ସରକାର ଯେଉଁପରି ଭାବେ ଆମେ ଦାବି କରୁଛୁ ତାକୁ ମାନି ନେଲେ ଉଚିତ, ଲୋକମାନେ ଉପକୃତ ହେବେ। ଆଉ ଯେତେବେଳେ ଆସିଛନ୍ତି ଆପଣ ଏମାନେ ଏମିତି ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଦାବି ଶୁଣୁଛନ୍ତି? ଦାବି ତ ଶୁଣୁନାହିଁ। ସବୁଠୁ ଲଜ୍ଜାକର ବିଷୟ, 5 ଦିନ ହେଲା ବ୍ରହ୍ମପୁର ହକି ପେଷ୍ଟ ନାଁରେ ଏଣ୍ଟର ସରକାରୀ ପ୍ରଶାସନ ଜିଲ୍ଲା କଲେକ୍ଟରଠୁ ଆରମ୍ଭ କରି ସମସ୍ତେ ସେଇଠି ଅଛନ୍ତି, କିନ୍ତୁ ମେଡ଼ିକାଲର ଏ ପ୍ରକାର ଅବ୍ୟବସ୍ଥା ଏଣ୍ଟର ଦକ୍ଷିଣ ଓଡ଼ିଶାରେ ତାକୁ ବ୍ରହ୍ମପୁର ପାଇଁ ଅପମାନ ହେଉଛି, ପ୍ରଶାସନିକ ଅଧିକାରୀମାନେ ତାକୁ ବୁଝୁନାହାନ୍ତି। ଆଜି BJP କ'ଣ ସମସ୍ତେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ଆଜି RDC ପାଖକୁ ଆସୁଛୁ ଯେ ଦକ୍ଷିଣ ଓଡ଼ିଶାର ଯେଉଁ ଲୋକମାନେ RDC ଦାବି କରୁଛନ୍ତି ଆମେ ଆଲୋଚନା କରିବା। ଡକ୍ଟର ସୁଭାଷ ସାହୁ ମଧ୍ୟ ଅଛନ୍ତି। ସାର୍, ଚିକିତ୍ସାକୁ ନେଇକି ଆପଣ ଅତି ପାଖରୁ ଦେଖନ୍ତି, ରୋଗୀ ସମ୍ପର୍କୀୟଟେ ଯେତେବେଳେ ଆସିବ, ସେ ଯେତେବେଳେ ତା'ର ଯେଉଁ ରୋଗୀ ଆସିଛନ୍ତି ସେ ଅଭିଯୋଗ କରିବ ବିଭିନ୍ନ ଚିକିତ୍ସା ଅବହେଳା କଥା କହିବା, ସେତେବେଳେ ଏଇଭଳି ଭାବରେ ଦୁର୍ବ୍ୟବହାର ଶିକାର ହେବାକୁ ପଡ଼ୁଛି, ପୁଣି ଓଲଟା କେସ୍ ଖାଇବାକୁ ପଡ଼ୁଛି, ଇଏ କେମିତି? ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ଆମର ଏଇ ଯେଉଁ ମେଡ଼ିକାଲ କଲେଜ ଅଛି ପ୍ରାୟ 50%ରୁ କମ୍ ଡାକ୍ତର ଅଛନ୍ତି, ଆଉ ଯେଉଁମାନେ PG ହାଉସ୍ ସର୍ଜନ୍ ଅଛନ୍ତି ସେମାନେ ଶିଖିବା ପାଇଁ ଗୋଟେ ପ୍ରଶିକ୍ଷଣ ତାଙ୍କୁ ଯେଉଁ ଦିଆଯାଉଛି ସେହି ହିସାବରେ ତାଙ୍କର ଶିଖିବାର ଯେଉଁ ଜିନିଷଟା ରହୁଛି ସେମାନେ ଶିଖିବା ପାଇଁ ଇଆଡ଼େ ଥିସିସ୍ କରିବେ, ପାଠ ପଢ଼ିବେ, ସିଆଡ଼େ ଯାଇକି ଆଉ ରୋଗୀ ସେବା କରିବେ, ତାଙ୍କର ଯେତିକି ଟେନସନ୍ ରହୁଛି ତା ସାଙ୍ଗରେ ଆମର ରୋଗୀମାନଙ୍କର ଯେଉଁଟା ପ୍ରକୃତ ସେବା ପାଇବା କଥା ସେଇଟା ସେମାନେ ପାଇପାରୁନାହାନ୍ତି, ଯେଉଁଥିରେ କି ପ୍ରକୃତ ସେବା ନ ପାଇଲା ବେଳେ ସେମାନେ କିଛି ଯେଉଁ ଆଶା ରଖିଥାଉଛନ୍ତି, କୌଣସି ପ୍ରକାର ଯଦି କିଛି ଜଣଙ୍କର ମାଆ ବାପା ପଳେଇଲେ, କିଛି ମରିଗଲା, କିମ୍ବା କୌଣସି ଦେଖିଲେନି ଭଲ ଭାବେ, କି ରେଫରାଲ ହେଲା, ରେଫର କରିଦେଉଛନ୍ତି ଯେତେବେଳେ ଦେଖିଲେ। ଏବେ ପ୍ରଶାସନ କ'ଣ କରୁଛି? ପ୍ରଶାସନ ଖାଲି ଗୋଟେ ଫେଷ୍ଟିଭାଲରେ ସବୁବେଳେ ମାତୁଛନ୍ତି, ସିଲ୍କ ସିଟି ଫେଷ୍ଟିଭାଲ ହଉ, ଗୋପାଳପୁର ବିଚ୍ ଫେଷ୍ଟିଭାଲ ହଉ, ଏଇଥିରେ ଏମାନେ ମାତିଥାଉଛନ୍ତି ପୋଲିସ ହଉ ସେମାନେ, କିନ୍ତୁ ସୁରକ୍ଷା ଦେବା ପାଇଁ
जदि पीजी डाक्टर को कि हाउस सर्जन मान को दिया हूँ ताले रोगी सेवक मैंने जो मैंने रोगी संपर्क मान को कहीं सुरक्षा दि जावन ए गोटे बड़ प्रश्नवाची सृष्टि होने आग को यार समाधान केमती हम आग को रोगी संपर्क मैंने दुर्व्यवहार केमती शिकार होबेनि केवल गोटे कथा नुह पूर्व बारंबार यह घटना घटी हुए तो एमकेसीजी कर्तृपक्ष हूँ राज्य स्वास्थ्य विभाग दृष्टि देवा जरूरी ही पड़ी। ब्रह्मपुर कैमेरा पर्सन सत्यक सहित पीतांबर नाहक अर्गस न्यूज़।